ସିଧା ଲୋକମାନେ କଲେକ୍ଟର ସାହେବ ବାବୁ ମନ୍ତ୍ରୀ ନେତା ଏସେମ୍ବଲିରେ ହଉ ପାର୍ଲାମେଣ୍ଟରେ ହଉ ସରକାରୀ କାର୍ଯ୍ୟକ୍ରମ ମନକେ ହଉ ଗାନ୍ଧୀ ଜୟନ୍ତୀ ପାଳନ କରିଦେସୁଁ, ମାଲା ଟିକେ ଉଡ଼େଇ ଦେସୁଁ, ଦୁଇ ଚାରି ପଦ ଭାଷଣ ଦେଇଦେସୁଁ, ଗଲା ମହାତ୍ମା ଗାନ୍ଧୀ କଥା। ଗୁଣ୍ଡା ବି ମହାତ୍ମା ଗାନ୍ଧୀ କଥା କହୁଛେ, ଡାକୁ ବି ମହାତ୍ମା ଗାନ୍ଧୀ କଥା କହୁଛେ, ମଦ୍ୟପ ବି ମହାତ୍ମା ଗାନ୍ଧୀ କଥା ହଉଛେ, ନାରୀ ପ୍ରତି ଅତ୍ୟାଚାର କରବାର ଲୋକ ବି ମହାତ୍ମା ଗାନ୍ଧୀ କଥା କହୁଛେ। ଯେନ୍ ମାନେ ଦେଖୁଛ ବଡ଼ ବଡ଼ କିଆ ମାନେ ବଡ଼ ବଡ଼ ଅପରାଧ କରବା ଲୋକମାନେ ହିଁ ମହାତ୍ମା ଗାନ୍ଧୀ କଥା କହୁ। ଆରେ ଏବେ ତ ମହାତ୍ମା ଗାନ୍ଧୀ ଆଜି ସରକାର ଯିଏ ଅଛନ୍, ମହାତ୍ମା ଗାନ୍ଧୀ ଚଷମା ଲଗେଇ ଦେଇକରି ଫଟୋ କାର୍ଯ୍ୟକ୍ରମ ଯେତେ ହଉଛେ ସେଥିରେ ମହାତ୍ମା ଗାନ୍ଧୀ ଚଷମାଟେ ଅଛେ, ମହାତ୍ମା ଗାନ୍ଧୀରେ ନାଇଁ ନା, ସେ ଚଷମାକେ ଦେଖିକରି ତାର ବି ଭିତର କାଚ ବଦଲେଇ ଦେଲେ ନା, ଖାଲି ଖୋଲିକି ରଖିଛି।